ନମସ୍କାର, ମୁଁ ବନ୍ଦନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପରସେଣ୍ଟେଜ୍ କିପରି କାଲକୁଲେସନ୍ କରିବେ, ସହଜ ଉପାୟରେ ଶିଖାଇବି। ପରସେଣ୍ଟେଜ୍ ମାନେ ଆମେ ଲେଖୁ 100, 100ରୁ ଆମେ ପରସେଣ୍ଟେଜ୍ କାଢ଼ୁ। ମନେକର ଆମେ ଗୋଟେ ଜୋତା ଦୋକାନକୁ ଜୋତା କିଣିବାକୁ ଗଲେ। ସେ ଜୋତା ଦୋକାନ ଉପରେ ଆମର ଏମ୍ଆର୍ପି ଲେଖା ହେଇଛି 280 ଟଙ୍କା। ଆଉ ଜୋତା ଦୋକାନୀ ତା'ର ବ୍ୟାନରରେ କ୍ଲିଅରଲି ଲେଖିଛି ଯେ ମୁଁ ଜୋତା ଉପରେ 10% ଡିସକାଉଣ୍ଟ ଦିଏ ବା 10% ଡିସକାଉଣ୍ଟ ଦିଏ। ବର୍ତ୍ତମାନ ଆମେ କାଲକୁଲେସନ୍ କରିବା, ସେ ଜୋତାର 280ର 10% କେତେ, ଆମେ ସେଇଟା କାଲକୁଲେସନ୍ କରିବା। ମନେକର 280ର ଆମେ 10% କାଲକୁଲେସନ୍ କରିବାକୁ ହେଲେ ଆମକୁ 280 ଲେଖିବା, ଗୁଣନ 10% ମାନେ 10 ଆଉ 100, 10 ଡିଭାଇଡେଡ଼ ବାଇ 100। ବର୍ତ୍ତମାନ ଜିରୋ ଜିରୋ କ୍ୟାନସଲ୍ ହେଇଗଲା, ଜିରୋ ଆଉ ଜିରୋ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ରହିଲା ଆମର କେତେ ନା 28। ତାମାନେ 280ର 10% ହେଉଛି 28 ଟଙ୍କା। ଆମେ ଜାଣିଲେ ଯେ 280ର 10% ଆମେ ଯଦି କାଲକୁଲେସନ୍ କରିବା, ତାହେଲେ ଆମେ ପରସେଣ୍ଟେଜରେ କାଲକୁଲେସନ୍ କଲେ କହିବା 28। ତାର 10% ମାନେ 100ର 10, 100ରୁ 10। ସେଇଭଳି 280ର 10% ମାନେ 280ରୁ 28 ଯାହା, ସେଇଟାକୁ ଆମେ 100ରୁ 10 ବୋଲି ବି ସେଇଆ କହିପାରିବା, ଯାହାକୁ 10% ବୋଲି ଆମେ